हाय फ्रेंड, जय जगन्नाथ। मु दीपक, मो बेंगलोर रे। मोर कहबार कथा जे मु आम गाँव गोटे पिला जे काम भी करुची और वीडियो बनाऊची। हेले मोर सांग साथी घर पाख लोक कई भी लाइक तो शेयर करू ना, तथापि मो कमेंट रो वीडियो माध्यम रे आसी मते गाली देवार रहिचंती आउ देखै सिखै हबार अछि। लोक मानकर काम तो आ किछि नै, ସେମାନେ ତ କରିବେନି, କାହାକୁ ବି ଆଗକୁ ବଢେଇବାକୁ ଦେବେନି। ଜଣେ ଭିଡ଼ିଓଟା ବନଉଛି, ମୋଟିଭେସନ କର ନା, ସେମିତି କିଛି ନାହିଁ ନା। ଏଇ ଇଏ ମତେ ଦେଖିକି ହସୁଛନ୍ତି, ଇଏ କରୁଛନ୍ତି। ମୁଁ କାମ ବି କରୁଛି, ଭିଡ଼ିଓ ବି ବନଉଛି, ଭିଡ଼ିଓଟା ବନଉଛି। ଆପଣ ମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ ମତେ ସେୟାର ଲାଇକ୍ କରିନେ ମୁଁ ଆଗକୁ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନେଇବି, ବ୍ଲଗିଂ କରିବି। ମତେ ମୋଟିଭେସନ ଟିକେ ଦିଅ। ତା ମାନେ ନୁହେଁ ଯେ ତାକୁ ଗାଳି ଦବା, ଇଏ କରିବା। ଏସବୁ ହେଲା ଲୋକମାନଙ୍କ କାମ।